ଆମେ ବିପଦର ବନ୍ଧୁର ସଂଗଠନର ସଦସ୍ୟ। ଆମେ ଯେତେବେଳେ ଶୁଣିଲୁ ଯେ ଖାସପା ଗ୍ରାମର ନାରାୟଣ ଭାଇଙ୍କ ଦେହ ଖରାପ ଅଛି, ସେ କିଡନୀ ରୋଗରେ ଆକ୍ରାନ୍ତ ଆଉ ସେ ହସ୍ପିଟାଲରେ ପଡୁଛନ୍ତି, ପାଖାପାଖି ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହବ, ପାଖାପାଖି 15 ଲକ୍ଷ ଟଙ୍କା ଖର୍ଚ୍ଚ ଦରକାର। ଆଉ ଆମ ଗ୍ରୁପର, ଆମ ସଂଗଠନର ପାଖାପାଖି ହିଞ୍ଜିଳିକାଟର ଏରିଆର ବହୁତ ଜାଗାର ପିଲାମାନେ କିଛି କିଛି ନିଜ ପକେଟ ମନିରୁ ସାହାଯ୍ୟ କରିକି ପାଖାପାଖି 30,000 ଟଙ୍କା କଲେକ୍ସନ କଲୁ, ଯାହାକି ଏବେ ଆମେ ନାରାୟଣ ଭାଇଙ୍କ ଘରେ ଦେଇଛୁ। କିନ୍ତୁ ଇଏ ତ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ୍ୟ। ଆଉ ଆମର ନିବେଦନ ରହିବ ଯେ ନାରାୟଣ ଭାଇଙ୍କୁ ପୁରା ଓଡ଼ିଶାରୁ, ପୁରା ଭାରତରୁ ସାହାଯ୍ୟର ହାତ ବଢୁ, ଯାହା ଫଳରେ ନାରାୟଣ ଭାଇ ପୁଣି ଥରେ ହସିବେ, ପୁଣି ଥରେ ଖେଳିବେ, ପୁଣି ଥରେ ସେ ପିଲାମାନଙ୍କୁ ପାଠ ପଢାଇବା ପାଇଁ ସାହାଯ୍ୟ କରିବେ। କାରଣ ଯେତେ ଟଙ୍କା ଦରକାର ଅଛି, ତାଙ୍କର ଘର ଦ୍ୱାର ମଧ୍ୟ ବିକିଲେ ମଧ୍ୟ ଏତିକି ଟଙ୍କା ହବନି। ତ ସମସ୍ତଙ୍କର ସହଯୋଗର ହାତ ବଢୁ ଆଉ ବୋଲି ଆମର ବିପଦର ବନ୍ଧୁର ସଂଗଠନର ସମସ୍ତ ସଦସ୍ୟଙ୍କ ନିବେଦନ। ମୋ ପୁଅର ଦେହ ଖରାପ ଅଛି, ମୋ ପୁଅକୁ ସବୁ ସାହାଯ୍ୟ କର। ଭୁବନେଶ୍ୱର ଆମର ପୁଅ ପଢିଛି, ଆଉ ତମେ ସମସ୍ତେ ସହଯୋଗ ଦେଲେ ପୁଅ ଆଜି ଆସିବ ପାଖକୁ। ସଭ୍ୟ ଆଶୀର୍ବାଦ ଦିଅ, ସବୁ ସହଯୋଗ କର। ମୁଁ ଗୋଟେ ଗରିବ ହୀନ ଗରିବ ମାର ଗର୍ଭରେ ପୁଅ ବହୁ କଷ୍ଟ ଯନ୍ତ୍ରଣା ଭୋଗ କରୁଛି। ମୁଁ ତମେ ସବୁ ସହଯୋଗ ଦିଅ, ବାପ, ଭାଇ, ବନ୍ଧୁ ସବୁ। ନାରାୟଣ ଭାଇ ଯିଏକି ଆମମାନଙ୍କର ବଡ଼ ଭାଇ, ସେ ଆମକୁ ଶିକ୍ଷା ପ୍ରଦାନ କରିଥିଲେ। ଏବେ ବିଗତ ଗୋଟେ ବର୍ଷ ହବ ସେ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଏବେ ପାଥୋଲୋଜି ଟେଷ୍ଟ କଲା ସମୟରେ ଜଣାପଡ଼ିଲା ତାଙ୍କର 2ଟା ଯାକ କିଡନୀ ଡ୍ୟାମେଜ୍ ହେଇଯାଇଛି। ସୋ ତାଙ୍କର ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ 15 ଲକ୍ଷ ଟଙ୍କା ଆବଶ୍ୟକ ରହିଛି, ଯାହାକି ଆମ ପାଇଁ ବହୁତ ଅଧିକ। ଆମେ ମଧ୍ୟବର୍ତ୍ତୀ ପରିବାରରୁ ବିଲଙ୍ଗ କରୁଛୁ। ସୋ ଏତେ ଟଙ୍କା ଆରେଞ୍ଜ କରିବା ଆମ ପକ୍ଷେ ବହୁତ କଷ୍ଟକର ହୋଇପଡ଼ୁଛି। ଆମର ପେରେଣ୍ଟାଲ ପ୍ରପର୍ଟି ମଧ୍ୟ ଏତେ ନାହିଁ ଟ୍ରିଟମେଣ୍ଟ କରିବା ପାଇଁ। ତ ସମସ୍ତଙ୍କୁ ଅନୁରୋଧ, ଯଦି ନାରାୟଣ ଭାଇଙ୍କୁ କିଛି ଆର୍ଥିକ ସହାୟତା କରିବା ଏବଂ ତାଙ୍କ ପାଇଁ କିଛି ପ୍ରାର୍ଥନା କରିବା, ସୋ ସିଏ ଅତି ଶୀଘ୍ର ଭଲ ହୋଇ ଆମ ନିକଟକୁ ଫେରି ଆସି ଯେମିତି ପୂର୍ବରୁ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ, ପୁଣି ଆଉଥରେ ଶିକ୍ଷା ପ୍ରଦାନ କରିବାରେ ଆମକୁ ସହାୟତା କରିବେ ଏବଂ ତାଙ୍କର ଜୀବନ ରକ୍ଷା କରିବା ସହିତ ଅନ୍ୟ ପିଲାମାନଙ୍କର ବି ଶିକ୍ଷା ପ୍ରଦାନ କରି ଅନ୍ୟ ପିଲାମାନଙ୍କର ବି ଜୀବନକୁ ଉଜ୍ଜଳ କରିବାରେ ଆମକୁ ସହାୟକ କରିବେ। ସେଥିପାଇଁ ସମସ୍ତଙ୍କୁ ବିନୀତ ଅନୁରୋଧ, କିଛି ଆର୍ଥିକ ସହାୟତା କରି ତାଙ୍କର ଶରୀରକୁ ସୁସ୍ଥ କରିବାରେ ସାହାଯ୍ୟ କରିବେ।